ହ୍ୟାଲୋ, ହାଇ, ନମସ୍କାର, ରାଧେ କୃଷ୍ଣ, ଜୟ ଜଗନ୍ନାଥ। ଇଏ ହେଉଛି ମୋ ବାପଘର। ଏ ଦେଖନ୍ତୁ, ବାପଘର ମାହୋଲ ଦେଖିଲେ ବହୁତ ହିଁ ଖୁସି ଲାଗେ। ଆଉ ଦେଖୁଥିବେ, ବହୁତ ହିଁ ମନେ ପଡ଼ୁଛି ବାପଘର ଏଡ଼ିଟିଂ କଲାବେଳେ। ମୁଁ ତ ଶାଶୁଘରେ ଅଛି। ଆଉ ଏଇଠି ଦେଖନ୍ତୁ, ମୋର ଦାଦା, ଭାଇ, ଭାଉଜ, ବୋଉମା ସମସ୍ତେ ଅଛନ୍ତି। ମୋ ପୁତୁରା ମାନେ ସମସ୍ତେ ଆସିଛନ୍ତି। ଏଇଠି ଦେଖନ୍ତୁ। ଏ ବାବୁ। ମାନେ ମୋ କଣ ଭାଉଜ କଣ? ବାଏ ବାଏ କରିବେ। ନା। ବାଏ ବାଏ ଆଇନେ। କି ଯାଉଛି, ଗୁମ୍ଫକୁ ଯାଉଛନ୍ତି। ଭାଉଜ। ତ ମୁଁ କହିଲି, ହଉ ହଉ, ଯାଅ, ମୁଁ ଆଉ ତ ବାଏ। ଯାଇପାରିବିନି। ବାଏ। ମୋ ସାନ ଭଉଣୀର ଛୁଆ ଛୋଟ ତୁ ଅଛି। ରହି ଯାଇପାରୁନୁ। ସେଥିଲାଗି ଇଏ ହେଉଛି ମୋ ଭାଉଜ, ଏପଟେ ହେଉଛନ୍ତି ମୋ ବୋଉମା, ଏପଟ ସାଇଡ଼୍ ମୋ ଭାଇ, ସେପଟେ ଅଛନ୍ତି ଦଦା, ବାବା, ଭାଇ ସବୁ ଯାଉଛନ୍ତି। ଏପଟେ ସ୍ୱାତିରାଣୀ ମୋର ପାଢ଼ୀ। ପୁତୁରା ମାନେ ସ୍ୱାତିରାଣୀ। ଏଇଠି ହାଏ ହାଏ ହାଇ କରୁଛନ୍ତି। କର, ହାଇ ଏଠି କର। ମୋ ମାମା। ଏ ଦେଖନ୍ତୁ, ଏ ମୋ ପୁଅ, ମୋର ଭଉଣୀ, ସାନ ଭଉଣୀ। ଆଉ ଆମେ ତ ଗଲୁନି, ତାଙ୍କମାନେ ଗଲେ, ଯାଇକିରି ଆସିଲେ। ଏଇଠି ଅଛନ୍ତି ମୋ ଦୁଇ ଭାଉଜ। ଆଙ୍କେ ହେଲେ ସାନ ଭାଉଜ, ତାଙ୍କେ ହେଲେ ଗ୍ରୀନ୍ କଲର୍ଟା ବଡ଼ ଭାଉଜ। ଏଠି ଛେନାପୋଡ଼ ଟିକେ ରଖା ହେଇଥିଲା, ଗୋଟେ ଗୋଟେ ରଖା ହେଇଥିଲା। ଗୋଟେ ନୁହଁ, ଏମିତି ଦୁଇଟା ତିନିଟା ରଖା ହେଇଥିଲା। ମୁଁ ଏଇଟା ଗୋଟେ କ୍ଲିପ୍ କରିଦେଲି। ଆଙ୍କେ ଗଙ୍ଗାପୁର ଆସିଥିଲେ। ଏଇଠି ଦେଖନ୍ତୁ, ଛତୁ ଆଳୁ ତରକାରୀ ମୁଁ ବସେଇ ସାରିଛି। ଛତୁ ଆଳୁ ତରକାରୀ ଏକଦମ ମାନେ ସୁପର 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 ଟେଷ୍ଟି ହେଇଥିଲା। କ'ଣ କରିବା ଆଉ, ଦେଖିଲେ ନା ଏବେ ଖାଇବାକୁ ଇଚ୍ଛା ହେଉଛି। ଏବେ ଜୋର ଭୋକ ଲାଗୁଛି। କ'ଣ କରିବା? ଏଇଠି ମୁଁ ମାନେ ଘାଣ୍ଟୁଛି, ସିଆଡ଼େ ସବୁ ସମସ୍ତେ ଗପ ମାରୁଛନ୍ତି। ସମସ୍ତେ ଗପ ମାରୁଛନ୍ତି। ବାବୁ ଛୋଟ ଛୁଆ ରହୁନି ତ କ'ଣ କରିବା? ଗହଳି ହେଲେ ଛୋଟ ଛୁଆ ତ ରହେନି। ପ୍ରାୟ ଛୋଟ ଛୁଆମାନେ ଗହଳି ହେଲେ ଚିଡ଼ଚିଡ଼ ଚିଡ଼ଚିଡ଼ ହୁଅନ୍ତି। ତାପରେ ସେଥିରେ କରେଣ୍ଟ ବି ନଥିଲା ତା ସେଦିନ, ତ ବହୁତ ଚିଡ଼ଚିଡ଼ି ହେଉଥିଲା। ଏଇଠି ହେଉଛନ୍ତି ବୋଉମା, ମୋର ବଡ଼ ବୋଉମା, ଗେଲା ଦିଲା ବୋଉମା। ଏ ହେଉଛନ୍ତି ମୋର ଗୁଣବନ୍ତ ପୁଅ, ମୋ ଦଦା। ସେ ହେଉଛନ୍ତି ମୋ ଭାଇ। ବାବା, ବାବା ମଠରୁ ଆସିଲେ। ଏଇଠି ଭାଇ ବସିଛନ୍ତି। ତୋ ଚ୍ୟାନେଲ୍ ନା କ'ଣ କ'ଣ ପଚାରୁଥିଲେ। ଏଇଠି ମୁଁ ଛତୁ ତରକାରୀର କ୍ଲିପ୍ ଗୋଟେ ମାନେ ରଖିଥିଲି, ସେଇଟା ଆଡ଼୍ କରିଦେଇଥିଲି, ମାନେ ଭୁଲି ଯାଇଥିଲି, ତ ଆଡ଼୍ କରିଦେଇଛି। ତାପରେ ସବୁ ବସିକିରି ଗପ ମାରୁଛନ୍ତି ସେପଟେ ଭାଇ ହେରିକା। ଏପଟେ ଦେଖୁଛି ଭାତ ହେଇଛି। ଭାତ ଚୁଲିରେ ହିଁ କରାହେଇଛି, କାହିଁକିନା ସବୁ ଯାକ ଗ୍ୟାସ୍ରେ କରିବାକୁ ତ ଗାଁରେ ଚୁଲିରେ ହିଁ ଭାତ କରନ୍ତି, କରିବାକୁ ଭଲ ଲାଗେ। ତ ଏଇଠି ମୁଁ ତରକାରୀ ବସେଇ ସାରିଛି। ତ ଏଇଟା ଭଜା ବି ହେଇଯାଇଛି। ଫୁଲକୋବି ଆଳୁ ଭଜା ବସେଇଥିଲି, ମାନେ ହେଇଯାଇଛି। ବଢ଼ିଆ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ନା? ମୋତେ ତ ବହୁତ ହିଁ ଭଲ ଲାଗିଲା। ମାନେ ମୋର ତ ଭଜା ବହୁତ ବହୁତ ବହୁତ, ମୁଁ ଭଜାର ବଡ଼ ପ୍ରିୟ। ଏଇଠି ମୋ ସାନ ଭଉଣୀ ଖାଇବାକୁ ବସିଥିଲା। କହିଲା, ମୋତେ ଜୋର ଭୋକ ଲାଗିଲାଣି। ଆଉ ତା ଛୁଆ ବି ରହୁନଥିଲା, ତ ମୁଁ କହିଲି, ମୁଁ ଧରି ଦେଉଛି ଛୁଆକୁ, ତୁ ଖାଇସାରେ। ତ ସେ ଖାଇ ବସିଥିଲା। ଏଇଠି ଦେଖନ୍ତୁ ଚଲା ଚାରୁ। କାହାକୁ କାହାକୁ ଚଲା ଚାରୁ ଭଲ ଲାଗେ? ଏଇଠି ସାଲାଡ଼ ଦେଖ ଆଉ ଡାଲି। ଆଉ ଥରେ ଏପଟେ ସମସ୍ତେ ଖାଇବାକୁ ବସି, ମୁଁ ଯାଉଛି ଭିଡ଼ିଓ ଗୋଟେ ପାଖକୁ ଗଲା ବେଳକୁ ସମସ୍ତେ ଖାଇକି ଉଠି ସାରିଲେଣି। ମୋର ଦୁର୍ଭାଗ୍ୟ, ଦେଖେଇବାକୁ ଇଚ୍ଛା ଥିଲା ସମସ୍ତେ କେତେ ଖାଇ ବସି ଖୁସି, ହାଏ ହାଏ ବାଏ ବାଏ କରୁଥିଲେ। ଦେଖନ୍ତୁ, ମୁଁ ଏମିତି ବ୍ଲଗ୍ ବନେଇବାଟା ସବୁ ହସୁଥିଲେ। ଏଇଟା ମୋ ଘାଣ୍ଟ ତରକାରୀ କଲାଠୁ କ୍ଲିପ୍ରେ ମାନେ ରହିଯାଇଥିଲା। ଏ ଦେଖନ୍ତୁ, ବଢ଼ିଆ ହେଇଛି ନା? କଲର୍ଟା ତ ଏକଦମ ଦମଦାର ହେଇଯାଇଛି। ଏ ଦେଖନ୍ତୁ, ଘାଣ୍ଟ ତରକାରୀ ବସେଇଥିଲି। ଲୁଣ, ହଳଦୀ, ମସଲା ମସଲି ସବୁ ପକେଇକିରି କଷାକଷି କରିକି ଏଠି ବସେଇଥିଲି। ଏଠି ଆଉ ତ ମୁଁ ଭଜା ଦେଖେଇ ଦେଇଛି। ମୁଁ ଗୋଟେ ପାଗେଳି ନା ସତରେ? ଏ ନାଇଁ, ପାଗେଳି ନୁହଁ। ଏଇଟା ମୁଁ ଆଗରୁ ସବୁ ଯାକ ଭିଡ଼ିଓ ବନେଇଥିଲି, ଯେଉଁ ସେଗୁଡ଼ା ରହିଯାଇଥିଲା, ମୁଁ ଦେଖେଇ ନଥିଲି, ଏବେ ଦେଖାଉଛି। ଏଠି ଚଲାଚାରୁ ଦେଖୁଥିବେ, କେତେ ସୁପର ଡେଲିସିୟସ୍ ଦେଖାଯାଉଛି। ମୋତେ ବହୁତ ପ୍ରିୟ, ମାନେ ଖାଇବାକୁ ଇଚ୍ଛା ହେଉଛି। ଏଠି କ୍ଷୀରି, ପିଠା, ତରକାରୀ, ଚାରୁ, ଭାତ ସବୁ ସେ ମଠରୁ ଆସିଥିଲା। ଏଇଟା ଶାଗ ଭଜା ଘରେ ବନା ହେଇଥିଲା। ଆମ୍ବ ପାଟୁ ଆଣିବି।